ଘଣ୍ଟ ଘଣ୍ଟାରେ ନିନାଦିତ ହେଉଛି ଶ୍ରୀକ୍ଷେତ୍ର। ନବଦିନାତ୍ମକ ଯାତ୍ରାରେ ବାହାରିଛନ୍ତି ବଡ଼ ଠାକୁର। ଏପଟେ ଭକ୍ତ ଓ ଶ୍ରଦ୍ଧାଳୁ ପୁରୀ ଯାଇ ନ ପାରି ନିଜ ନିଜ ଘରମାନଙ୍କରେ ଆରମ୍ଭ କରିଛନ୍ତି ପୂଜା ଉପାସନା। ଭୁବନେଶ୍ୱର ୟୁନିଟ୍ 8 ନୂଆସାହିରେ ଦେଖିବାକୁ ମିଳିଛି ବଡ଼ ଦିଅଙ୍କ ତିନି ରଥ। ଉଦ୍ଭିଦ ବିଜ୍ଞାନ ସମ୍ମାନରେ ସ୍ନାତକ ପଢ଼ୁଥିବା ସିଦ୍ଧାର୍ଥ ନାଥ ନିଜସ୍ୱ ପ୍ରୟାସରେ ତିନି ରଥ ନିର୍ମାଣ କରି ନିଜ ଘରେ ପୂଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଇବାର ସୌଭାଗ୍ୟ ଲଭିଛନ୍ତି। ପୁରୀ ଭଳି ଅବିକଳ ରଥ ଓ ଅନୁରୂପ ବିଧାନ ପାଳନ କରି ରଥ ଟଣା ପାଇଁ ପ୍ରସ୍ତୁତ ହେଉଛନ୍ତି ସିଦ୍ଧାର୍ଥଙ୍କ ପରିବାର। ଅକ୍ଷୟ ତୃତୀୟାଠାରୁ ରଥ କାମ ଅନୁକୂଳ କରାଯିବା ପରେ ଗତକାଲି ଏହାର କାମ ସରିଛି। କାଠ, ପ୍ଲାଏ, ପିଚୁ ବୋର୍ଡ, ସଢ଼େଇ, ସୋଲ, କପଡ଼ା, ରଙ୍ଗ, ଜରି ଓ ସୂତା ବ୍ୟବହାର କରାଯାଇ ରଥର ଚକ, ଅର, ଅକ୍ଷ, ଦଧିନଉତି, ଓଲଟ ଶୁଆ, କଳସ, ସୁଦର୍ଶନ ଚକ୍ର ଓ ହେମପଟ ନିର୍ମାଣ କରିଛନ୍ତି ସିଦ୍ଧାର୍ଥ। ସିଦ୍ଧାର୍ଥ କହିଛନ୍ତି, ରଥ ନିର୍ମାଣ ପାଇଁ ମୋତେ ଦୁଇ ମାସ ସମୟ ଲାଗିଛି। ପୁରୀ ଭଳି ସମାନ ରୂପ ଦେବା ପାଇଁ ଏହାର ଚକ ଓ ଗୁଜ ସଂଖ୍ୟା ସଠିକ୍ ରଖାଯାଇଥିବା ବେଳେ ମଣ୍ଡଣି ସିଲେଇରେ ମା ଓ ରଙ୍ଗ ଦେବାରେ ଭଉଣୀମାନେ ସହଯୋଗ କରିଛନ୍ତି। ତ କୋଭିଡ଼ କଟକଣା ଯାଇ ହେବନି ବାହାରକୁ, ତ ଘରେ ଗୋଟେ ପ୍ରୟାସ କରୁଛୁ କରିବା ପାଇଁ। ଆମେ ପୁରୀ ଅନୁସାରେ ଅକ୍ଷୟ ତୃତୀୟରୁ ଆରମ୍ଭ କରୁଛୁ, ପରିବାର ସମସ୍ତେ ସହଯୋଗ କରୁଛନ୍ତି ବନେଇବାରେ। ଅକ୍ଷୟ ତୃତୀୟ ଷ୍ଟାର୍ଟ ହେଇଛି, ପାଖାପାଖି ଦୁଇ ମାସ ସମୟ ଲାଗିଛି। ନାଇଁ, ଚେଷ୍ଟା କରୁଛୁ ପୁରୀ ଢାଞ୍ଚାରେ ପୁରା ଅବିକଳ ବନେଇବା ପାଇଁ। ତା ଚକ ସଂଖ୍ୟା, ତା ଗୁଜ ସଂଖ୍ୟା ସବୁ ପ୍ରାୟ ଚେଷ୍ଟା କରୁଛୁ ରଖିବା ପାଇଁ। ସେ ଆମର କାଠ, ପ୍ଲାଏ, ପିଚୁ ବୋର୍ଡ, ସୋଲ ଏଥିରେ ସବୁ ବ୍ୟବହାର କରାଯାଇଛି। ରଥର କିଛି ବାକି ଥିବା ରଙ୍ଗ କାମରେ ଶେଷ ସ୍ପର୍ଶ ଦେଉଛନ୍ତି ସିଦ୍ଧାର୍ଥ। ପାର୍ଶ୍ୱ ଦେବାଦେବୀଙ୍କୁ ଆଣି ଖଞ୍ଜୁଛନ୍ତି। ଭାଇଙ୍କ ଏଭଳି କାମରେ ସହଯୋଗ କରୁଛନ୍ତି ତାଙ୍କର ଦୁଇ ଭଉଣୀ ଇତିଶ୍ରୀ ଆଉ ଶୁଭସ୍ମୃତି। ସଜା ହୋଇ ରହିଛି ଟାହିଆ, କାଗଜ ଜରି ଆଉ ସୋଲ ଓ ଶେଷରେ ଦୁବ ଲାଗିବା ପରେ ଏହା ଆକର୍ଷଣୀୟ ହୋଇ ଉଠିବ। ସିଦ୍ଧାର୍ଥଙ୍କ ମାଆଙ୍କ ଦ୍ୱାରା ପୂଜିତ ବଡ଼ ଠାକୁର ରତ୍ନ ସିଂହାସନରୁ ଓହ୍ଲାଇ ଆସିବା ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି। ପୁରା ପରିବାର ଲାଗିଛି ଆୟୋଜନରେ। ଭାଇ ମୋର ପିଲାବେଳୁ ତିଆରି କରିସାରିଛି ଛୋଟ ରଥ, ଏବେ 7 ଫୁଟର ବଡ଼ ରଥ କରିଛେ। ଏହା କେବଳ ତାର ଭକ୍ତି ଯୋଗୁଁ ସମ୍ଭବ ହୋଇଛି ବୋଲି ସିଦ୍ଧାର୍ଥଙ୍କ ଭଉଣୀ କହିଛନ୍ତି। ସେପଟେ ପୁଅର ଏଭଳି କାମକୁ ପ୍ରଶଂସା କରିଛନ୍ତି ମା ସନ୍ଧ୍ୟାରାଣୀ ନାଥ। ସବୁଥିରୁ ତାର ମାନେ ଛୋଟବେଳୁ ଅଛି, ଛୋଟବେଳୁ ସେ ରଥ କରି ଆସୁଛି ଠାକୁରଙ୍କ ଉପରେ, ତାଙ୍କର ବି ଅଛି ତାର ଇଏ, ସେମିତି ଚାଲିଛି। ତ ଆସ୍ତେ ଆସ୍ତେ ବଡ଼ କଲା, ଯେଉଁ କୋରୋନା ଇଏ ପାଇଁ ବଡ଼ କଲା ଏଥର, ତା ତ ଇଚ୍ଛା ବଡ଼ କରିବି ଆଉ ସେ ମାନେ ବାଧ୍ୟତାମୂଳକ କରିବାକୁ ଚାହେଁ। କଲ ସାହାଯ୍ୟ କଲର ଟିକେ ଦେଇଛି, ସିଲେଇ କରିଛି, ସିଲେଇ ଶିଖିଛି, ସିଲେଇ କରିଦିନ ଛୋଟବେଳୁ ଲୁଗାପଟା ଠାକୁର ଲୁଗା ଇଏ ଲୁଗା ସବୁ ସିଲେଇ କରିଦିଏ। ବହୁତ ଭଲ ଲାଗେ ସେ ଛୋଟବେଳୁ ରଥ କରିକି ଆସି, ଛୋଟ ରଥରୁ ଆସିକି 7.5 ଫୁଟର ରଥ ଆମେ କେବେ ଭାବିନଥିଲୁ ଏତେ ବଡ଼ ହେଇପାରିବ ବୋଲି। ହେଲେ ତାର ଭକ୍ତି, ଭଗବାନଙ୍କ କୃପାରୁ ସବୁକି ସମ୍ଭବ ହେଇଗଲା। ସେ ମାନେ ଘରେ କହିକି ତାର ଇଚ୍ଛା ହେଲା ତ ରଥ ବନେଇବା ପାଇଁ, ଆମେ ସେ ଆମକୁ କହିଲା, ଘରେ ସବୁ ଆମେ ସହଯୋଗ କଲୁ। ତ ସବୁ ତା ପ୍ଲାନ୍ ମୋ ଭାଇର, ସେ ସବୁ କହିଲା। ଆମେ ଛୋଟ ଛୋଟ ଯେମିତିକି ସୋଲ କାଟିଦେବା, ଅଠା ଲଗେଇଦେବା ପେଟିରେ କିଛି, ଆଉ କାଗଜ କାଟିଦେବା, ଏମିତି ହିଁ ଆମେ ସବୁ କରୁଛୁ। ବାକି ସେ ମୁଖ୍ୟ କାମ ସବୁ ସେ ହିଁ କରିଛି, ସେ ଆମକୁ ଆଇଡ଼ିଆ ଦିଏ, ଆମେ ସବୁ କରୁ। ଆଶା ତ ଅଛି ବଡ଼ କି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ କି ଜଲ୍ଦି ସେ କରୋନା ହଟିଯାଉ ଆଉ ସବୁକିଛି ନର୍ମାଲ ହେଇଯାଉ ଆଗ ପରିକା। ଆଉ କରୋନା ନଥିଲେ ନିଶ୍ଚିତ ଆମେ ଆହୁରି ଚେଷ୍ଟା କରିବି ଆଠୁ ଟିକେ ବଡ଼ ଆକାରରେ କରିବା ପାଇଁ, ଆହୁରି ମାନେ ନିଶ୍ଚିତ ତ ଅଧିକ ଟିକେ ରହିବ, ତ ଚେଷ୍ଟା କରିବୁ କରିବା ପାଇଁ। ରଥ ନିର୍ମାଣ କଳା ନ ଜାଣି ମଧ୍ୟ ସିଦ୍ଧାର୍ଥ ଯେଭଳି ଢଙ୍ଗରେ ତିନି ରଥ କରିଛନ୍ତି ତାହା ତାଙ୍କର କାଳିଆ ପ୍ରେମ ଓ କଳା ମନସ୍କତାର ଏକ ଅନନ୍ୟ ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।